ହଁ କାଟି ଦିଅ ସେ ଜଙ୍ଗଲ ପାଖ ବିଲ ସେଟା କାଟି ଆଣ ଲୋକ କିଏ ବାହାରିଥିଲେ ପରା ତାକୁ ନେଇକି ସେମାନଙ୍କୁ ପଠେଇଲେ ହବ ହଁ ସେମାନେ କଟେଇ ଦିଅ ହାତୀ ଦାନ କେତେବେଳେ ପଶିଯିବେ ଖାଇ ଖୁଆ ଦେବେ ନା ସବୁ ଜଙ୍ଗଲ ପାଖରେ ବିଲଟା ବାହାରିଛି ଆଉ ଆମର କଥା ହଉଥିଲୁ ଆଉ ଯାହା ହେଲେ ଦେଖିବା ହାତୀ ତ ଆସିଲେ ଧାନଟା କାଟିବା ପାଇଁ ପଡିବ ନିହାତି ଲୋକ ବି ତ ବାହାରିଛନ୍ତି ଆମର ଯିବେ ଆଜି କାଟିବା ପାଇଁ ତାହେଲେ କାଟିଦିଅ ହଁ ଭାଇ ଆମର ତ ବିଲଟା କଞ୍ଚା ଅଛି ଏତେ ଯେ କାଟିବି କି ନାହିଁ ସେଇଟା ମୁଁ ଭାବୁଛି ଯେ କ'ଣ କରିବି ଇଆଡ଼େ ପୁଣି ହାତୀ ମାଡ଼ି ଆସିଲେ ଧାନଟା କଞ୍ଚା ଥିଲେ ଅମଳ କଲେ ସେ ନଷ୍ଟ ହେଇଯିବ ପୁରା କଞ୍ଚା ଥିବ କି ନହେଲେ ବେଶୀ ପାଚି ଗଲେ ବି ସେ ବି ନଷ୍ଟ ହେବ କାହିଁକିନା ବିଲରେ ପଡ଼ିକି ନଷ୍ଟ ହେଇଯିବ ଝଡ଼ିଯିବ ଧାନ ଆମେ ଅମଳ କେତେବେଳେ କରିବା ନା ଯେତେବେଳେ ଧାନଟା 80% ହଳଦିଆ ହେଇଯାଇଥିବ ଆଉ ତା ସିସାଟା ମାନେ ଧଳା ଧଳା ହେଇଯାଇଥିବ ଆମେ ସେଇ ଟାଇମ୍ରେ ଅମଳ କରିବାଟା ଠିକ୍ ଆଉ ଦେଖିବା ଯେ ଆମେ ହାତରେ ଚିପି ଦେଖିବା ସେ ଟାଣ ଟାଣ ଲାଗୁଥିବ କିମ୍ବା ଋଣୁଝୁଣୁ ପବନ ହେଲାବେଳକୁ ବିଲ ଭିଡ଼ ଠିଆ ହେଲେ ଋଣୁଝୁଣୁ ସାଉଣ୍ଡ ହେଉଥିବ ସେଇ ଟାଇମ୍ରେ ଧାନଟା ଆମେ ଠିକ୍ ହେଇଯାଇଛି ବୋଲି ଜାଣିକି ଅମଳ କରିବାଟା ସେଇଟା ସବୁଠୁ ଭଲ କେଉଁ ସମୟରେ ଧାନକୁ ଅମଳ କରିବା ଉଚିତ ଯେତେବେଳେ 80% ଧାନ ହଳଦିଆ ହୋଇଯିବ ଧାନ ସିସା ଗୁଡ଼ିକ ଟାଣ ହୋଇଗଲେ ପବନରେ ଧାନକୁ ଧାନ ବାଜି ଝୁଣୁ ଝୁଣୁ ଶବ୍ଦ ହେଲେ ଯେତେବେଳେ ଧାନଟା 20-25% ଆଦ୍ରତା ଥିବ ସେଇ ଟାଇମ୍ରେ ଧାନଟା କାଟିବାଟା ଠିକ୍ ଧାନ କାଟିବା ପୂର୍ବରୁ ଆମେ ବିଲରୁ ପାଣି ସବୁ ଛାଡ଼ିଦେବା ଦରକାର ଯେମିତିକି ବିଲ ଶୁଖିଯିବ କାଟିଲା ବେଳକୁ ଆମକୁ ଅସୁବିଧା ହେବ ନାହିଁ ଧାନକୁ ରଖିଲା ବେଳକୁ ବି ସେ ତା'ର କେରାଟା ତ ଆମକୁ ଭଲ ହେବ କି ବନ୍ଧାବନ୍ଧି କରିବା ପାଇଁ ବି ଅଙ୍କ ଆଣିକି ଯେଉଁ ବାନ୍ଧୁଛନ୍ତି ଆମର କଳେଇ ସେଇଟା ବି ଆମକୁ ସୁବିଧା ହେବ ଏକୁଟିଆ ଧାନ କାଟିବା ପାଇଁ ଯାଉଛ ନା ଚଗଲିକି ବି ନେଇକି ଯାଉଛ ହଁ ସିଏ ବି ଯିବ ପଛେ ଆଉ ମୁଁ ତ ଆଗେ ପଳାଉଛି ଆଉ ଲୋକକୁ ନେଇକି ସେ ଯିବ ବି ଲୋକ ସେ ଗର୍ଭବତୀ ଅଛି ତାକୁ ଧାନ କଟେଇବ ନାହିଁ ମୁଁ ଯେତେବେଳେ ଗର୍ଭବତୀ ଥିଲି ଆମର ଘର ସମସ୍ତଙ୍କୁ ଡାକିକି ଅଙ୍ଗନବାଡ଼ି ଦିଦି ବୁଝେଇଥିଲେ ଆଉ ଏବେ ଘରେ କିଏ ସବୁ ଅଛନ୍ତି ବାବୁ ଅଛନ୍ତି ଆମ ଶାଶୁ ଅଛନ୍ତି ବାବୁ ଅଛନ୍ତି ଆଉ ଶାଶୁ ଅଛନ୍ତି ଆଜ୍ଞା ଟିକେ ଡାକୁନା କଥା ହେବା ହଁ ମୁଁ ଡାକି ଦଉଛି ଭାଉଜ ଭଲ ଅଛ ଭାଉଜ ଦେଖ ଆଜିକାଲି ତ କାମ ଦିନ ଧାନ ବିଲରେ ପାଚିଲାଣି ଏଣୁକରି ଆମ ବୋଉ ଗର୍ଭବତୀ ଅଛନ୍ତି ପ୍ରଥମ ଗର୍ଭବତୀ ପୁଣି ଆଉ ୟାଙ୍କୁ ଯଦି ଆମେ କାମ କରେଇବା ତାହେଲେ ଆମେ ସୁସ୍ଥ ଶିଶୁଟିଏ ପାଇବା କି ପାଇବାନି ଏଣୁକରି ବାବୁକୁ ବି କହୁଛି ମନେ ରଖିଥା ହେଲା ଆଉ ଏଇ ସମୟରେ ଯଦି ଆମେ ବୋଉ ପ୍ରତି ଯତ୍ନ ନେବା ତାହେଲେ ଆମ ସୁସ୍ଥ ପୁଅଟି ଆମେ ପାଇବା ଭାଉଜ ଯେହେତୁ ଆମ ବୋଉ ଗର୍ଭବତୀ ଅଛନ୍ତି ଏଇ ସମୟଟା ତାଙ୍କର ଗୁରୁତ୍ୱପୂର୍ଣ୍ଣ ସମୟ ଏଣୁକରି ଏଇ ସମୟଟା ତାଙ୍କୁ ଆମେ ଭାରି କାମ କରେଇବା ନାହିଁ ବିଲରେ ଧାନ କଟେଇବା ନାହିଁ କି ଆମେ ଯେଉଁ ପଗଳି ପକେଇବା ଧାନ ସବୁ ଧାନ ବସ୍ତା ଆମେ ବୋହୁକୁ ବୋହିବାକୁ ଦେବା ନାହିଁ କି କୂଅରେ ପାଣି ଟାଣିବାକୁ ଦେବା ନାହିଁ କି ଭାରି ଜିନିଷ ୟାଙ୍କୁ ଆମେ ଭାରି କାମ କରିବା ପାଇଁ ୟାଙ୍କୁ ଆମେ ଦେବାନି ହେଲା ଆଉ ଏଇ ସମୟଟା ଯଦି ଆମେ ତାକୁ ଧାନ କଟେଇବା ଧାନ ନଇଁକିରି ସେ ଧାନ କାଟିବ ନଇଁକିରି ଧାନ କାଟିଲା ବେଳକୁ ପିଲାକୁ ପ୍ରେସର ପଡ଼ିବ ଆମେ ସୁସ୍ଥ ଶିଶୁଟିଏ ପାଇବା ପାଇଁ ବୋହୁ ପ୍ରତି ଏବେ ଯତ୍ନ ଆମେ ନେବା ଏଣୁକରି ଯାହା ଯାହା ସବୁ ତାଙ୍କୁ ଦିନରେ ଯେତିକି ସମୟ ତାଙ୍କୁ ରେଷ୍ଟ ଦରକାର ସେତିକି ସମୟ ତାଙ୍କୁ ରେଷ୍ଟ ଦେବା ଆଉ ଖାଦ୍ୟ ଠିକ୍ ସମୟରେ ଦେବା ଆଉ ସବୁ ପ୍ରକାର ତାଙ୍କୁ ସୁବିଧା ଯୋଗାଇ ଦେବା କେଉଁ କାମ ଗର୍ଭବତୀ ମହିଳା କରିବା ଅନୁଚିତ ନଇ କରି ଧାନ କାଟିବା ମୁଣ୍ଡରେ ମୁଣ୍ଡେଇ ବିଡ଼ା ବୋହିବା ନଇ କରି ଧାନ ଶୁଖେଇବା ଶୁଖିଲା ଧାନ ଖଳାରୁ ଘରକୁ ବୋହି ଆଣିବା
ଏହି ସବୁ କାମ ଗର୍ଭବତୀ ମହିଳା କରିବା ଅନୁଚିତ। ଯଦି ପିଲା ଜନ୍ମ ପରେ 6 ମାସ ପର୍ଯ୍ୟନ୍ତ ବି ଆମେ ବୋହୂକୁ ଏମିତି କଠିନ କାମ କରିବା ପାଇଁ ଦେବାନି, ହାଲକା କାମ ହିଁ କରିବେ, ବୁଝିଲୁ ଭାଉଜ? ହଁ, ସେ ଆମେ କରିବା, କାହିଁକି ନା ଯଦି ସେ କଠିନ କାମ କରୁଛନ୍ତି ତାହେଲେ ତାଙ୍କ ଶରୀରରେ ବିଭିନ୍ନ ସମସ୍ୟା ଦେଖାଯିବ। ବାବୁରେ, ବୋହୂ କଥା ଟିକେ ବୁଝୁଥିବୁ ହେଲା, ଆଉ ମୁଁ ଯାହା କହିଲି ମନେ ରହିଲା ତ? ହଉ, ମୁଁ ତାହେଲେ ଆସୁଛି ଭାଉଜ। ତାହେଲେ ଆଉ ସେ ଧାନ କାଟିବ ନାହିଁ, ତାହେଲେ ରହିବ ଆଉ କଣ? ଦି ଭାଇ ତାହେଲେ କଥାବାର୍ତ୍ତା, ମୁଁ ଘରକୁ ପଳଉଛି, ରୋଷେଇ କରିବି ଗଲେ। ଆଉ ଯିବ ଯାଅ ଯେ, ମତେ ଟିକେ ପାଣି ପଠେଇଦେବ, ଶୋଷ ଲାଗିଲାଣି। ଧାନକୁ ଆମେ ଖରାରେ ପତଳା ପତଳା କି ଘାଣ୍ଟି ଦେବା, ଆଉ ମଝିରେ ମଝିରେ ତାକୁ ଓଲଟ ପାଲଟ କରିବା, ହେଲେ ଆମେ ଧାନ ଶୁଖିଯିବ। ତାପରେ ଆଉ ଗୋଟେ କଥା ହେଲା, ଯେତେବେଳେ ଧାନ 8-10% ଆଦ୍ରତା ରହିବ ସେତେବେଳେ ଧାନଟା ଶୁଖିଗଲା ବୋଲି ଆମେ ଜାଣିବା। ଧାନକୁ ଦାନ୍ତରେ କାମୁଡ଼ିଲେ ଖଟ୍ କି ଗୋଟେ ଆୱାଜ ହେବ, ସେଇଟା ଶୁଖିଗଲା ବୋଲି ଆମେ ଭଲରେ ଶୁଖିଛି ବୋଲି ସେତେବେଳେ ଆମେ ଜାଣିପାରିବା। କେମିତି ଜାଣିବା ଧାନ ଶୁଖିଗଲା ବୋଲି? ଦାନ୍ତରେ କାମୁଡ଼ିଲେ ଖଟ୍ ଶବ୍ଦ ହେବ, ଧାନରେ 8-10% ଆର୍ଦ୍ରତା ଥିଲେ। ପଇସା ପତ୍ର ତ ନାହିଁ ଆଉ ଲୋକମାନଙ୍କୁ ଦେବା ପାଇଁ, ଧାନ କାଟିଛନ୍ତି, କ'ଣ କେମିତି କରିବି? ଧାନ ନହେଲେ ଶୁଖିଗଲା ପରେ ସେଠୁ କିଛି ଧାନ ବିକିଦେ, ଏ ସବୁ ତ ବିକିଦେ ନ ହେବ ନାହିଁ, କିଛି ଧାନ ବିକିଦେ ଆଉ କିଛି ଖାଇବା ପାଇଁ ରଖିଦେ, ଆଉ ଯଦି ବିହନ କରିବାର ଅଛି ଭଲ ଶୁଖେଇକି ସେଟାକୁ ବିହନ ରଖିଦେବୁ ଭଲ ଜାଗାରେ। ଗତ ବର୍ଷ ତ ବିହନ ରଖିଥିଲି ଯେ ସବୁ ମୂଷା କାଟିଦେଲେ, ବସ୍ତାରେ ରଖିଥିଲି, ସୁରି ପୋକ ପଶିଗଲେ, ବିହନ ମୋର ବହୁତ ନଷ୍ଟ ହେଲା, ବିହନ ବି ଠିକ୍ ସମୟରେ ପାଇଲି ନାହିଁ, ବହୁତ ହଇରାଣ ହେଲି। ନାଇଁ ଏଇଟା ତ ରଖି ଜାଣିଲୁ ନାହିଁ, ଠିକ୍ ଢଙ୍ଗରେ ରଖିଥିଲେ କିଛି ହେଇନଥାନ୍ତା, ରଖିବାର ତୋର ଭୁଲ ଭାଲ ଅଛି। ହଁ, ବସ୍ତାରେ ରଖିଲି ସେଥିପାଇଁ। ତେଣୁକରି କେମିତି ଧାନଟାକୁ ରଖାଯିବ ସେଇଟା ମୁଁ କହୁଛି ଶୁଣୁ, ଆମେ 3ଟା ଉପରେ ଧାନକୁ ସୁରକ୍ଷିତ ରଖିପାରିବା। ପ୍ରଥମଟା ହେଲା ଯେ ଆମେ ଆମର ବେଣ୍ଟି କରିକି ତାକୁ ଧାନ ଢାଳିକି ତାକୁ ଟାଇଟ୍ରେ ବାନ୍ଧିକି ରଖିଲେ ମୂଷା ଭୟ ରହିବ ନାହିଁ, ମୂଷା ଆଉ କାଟିପାରିବେ ନାହିଁ, ସେ ସୁରକ୍ଷିତ ରହିବ। ଦ୍ୱିତୀୟ ହେଲା ଯେ ଆମେ ଧାନଟାକୁ ବସ୍ତାରେ ରଖୁଛନ୍ତି, ଆମେ 2ଟା ବସ୍ତା ନେବା, ବସ୍ତା କିମ୍ବା ଗୋଟେ ବସ୍ତା ଗୋଟେ ଜରି ହେଲେ ବି ଚଳିବ। ପ୍ରଥମରେ ଧାନ ପୁରେଇକି ତା ଉପରେ ଦ୍ୱିତୀୟ ବସ୍ତାକୁ ପୁରେଇକି ପ୍ରଥମ ବସ୍ତାକୁ ଆମେ ପୁରା ବନ୍ଦ କରିବା, ବାନ୍ଧିକି ସିଲ୍ କରିଦେବା, ତାପରେ ଆର ବସ୍ତାକୁ ଟାଇଟ୍ରେ ବାନ୍ଧିବା, ଯାହାଫଳରେ ପବନ ଯାତାୟାତ ନ କରିଲେ ଧାନଟା ପୋକ ଫୋକ ଲାଗିବେ ନାହିଁ। ଯଦି ପବନ ତା ଭିତରେ ଯାତାୟାତ କରେ ତାହେଲେ ପୋକ ଲାଗିବାର ସମ୍ଭାବନା ବହୁତ, ତେଣୁକରି ଆମେ ସେଇଭଳିଆ ଉପାୟରେ ରଖିଲେ ଧାନ ଆମର ନଷ୍ଟ ହେବାର ନାହିଁ କି ପୋକ ଲାଗିବାର ନାହିଁ। ଆଉ ତୃତୀୟ ଉପାୟଟା ହେଲା, ଆମର ଯେଉଁ ଡ୍ରମ୍ ବଜାରରେ ଯେଉଁ ମିଳୁଛି ଡ୍ରମ୍ କିମ୍ବା ଆଲୁମିନିୟମ ପାତ୍ର, ତା ଭିତରେ ରଖିକି ତା ଢାଙ୍କୁଣୀ ଲଗାଇକି ଆମେ ଯଦି ରଖିଦେବା ଧାନ ବି ସେଥିରେ ସୁରକ୍ଷିତ ରହିବ। ଭାଇ ତାହେଲେ ଏତେ ଉପାୟ ଅଛି ଏ ଭିତରେ ମୁଁ ଜାଣିନଥିଲି, ଆଉ ତମଠୁ ତ ଜାଣିଲି ଏଥର, ମୁଁ ଏ ବର୍ଷ ଯାହା ହେଲେ ବି ଛାଡ଼ିବି ନାହିଁ, ଆଉ ଏଇସବୁ ଉପାୟରେ ଧାନକୁ ଭଲ ସାଇତିକି ରଖିବି, ଆଉ ସାଇତିକି ରଖିକି ଆସନ୍ତା ବର୍ଷ ବିହନ ପାଇଁ ପ୍ରସ୍ତୁତ ହେବି। ହଉ ଭାଇ, ତ ବହୁତ କଥା ହେଲେ, ଆଉ ମୁଁ ତ ଆଗେ ଆସିଛି ବିଲକୁ ଯିବି ବୋଲି, ଆଉ ମୁଁ ତାହେଲେ ବିଲକୁ ପଳଉଛି। ରହିତ ଏଇନା ଯିବେ ବିଲକୁ, ମୁଁ ଏ ଧାନଟା ଗଦା କରିଦେଇକି ନେଇଯିବି, କ'ଣ କରିବି, ମୁଁ ବି ଯାଉଛି ପଛରେ, ଚାଲ ତେବେ। ହଉ, ଆସ ଭାତ ଖାଇଦିଅ, ପରେ କାଟିବ। ହଉ, ଖାଇବା। ତମେ ଖାଇକି ଟିକେ ବେଶୀ ଟାଇମ୍ ନୁହଁ, ମୁଁ ଧାନ କାଟୁଛି। ନାଇଁ ନାଇଁ ନାଇଁ, ତମେ
ମୁଁ ଖାଇସାରିଲେ ଟିଫିନ୍ ସବୁ ଧୋଇକି ନେଇକି ଘରକୁ ପଳ ମୁଁ ଏଥର ଧାନ କାଟିବି ଧାନ କାଟିକି ବିଡ଼ା ନେଇକି ଯିବି ଆଉ ହେଇଗଲା ରଖିଦେବା କେଉଁ ଘରେ ରଖିବା ଛୋଟ ପୁଡ଼ାଟାକୁ ଛୋଟ ଘରେ ରଖିଦେବା ଭାଡ଼ି ଉପରେ ଉଠେଇଦେବା ହଁ ହଉ ଆଉ ଜଣେ ଦୁଇ ଜଣ ଲୋକ ହେଲେ ସିନା ଡାକିଦେବ କାହାକୁ ଗୋଟେ ଟେକିକି ରଖିଦେବା